ନମସ୍କାର ବନ୍ଧୁ, ଆପଣ ଦେଖୁଛନ୍ତି ଲେଷ୍ଟ I N T R N. ଏବଂ ଚାଲନ୍ତୁ, ଆଜିର ଟୋଟାଲ୍ ଭିଡ଼ିଓ ଉପରେ ବ୍ରେକିଂ ନ୍ୟୁଜ୍ ମଧ୍ୟ ବି କହିପାରିବା। ଏବେ ଆମର ସମୀର ରଞ୍ଜନ ଦାସ ଗଣଶିକ୍ଷା ମନ୍ତ୍ରୀ ଡିକ୍ଲେୟାର କରିଦେଇଛନ୍ତି ଯେ ବିଜ୍ଞାନର ଫଳ କେବେ ପ୍ରକାଶ ପାଇବ ବା ଏହାର ସମୟ ବି ମଧ୍ୟ କୁହାଯାଇଛି, ଏବଂ ଏହାକୁ ଲାଟେଷ୍ଟ ନ୍ୟୁଜ୍ ଏବଂ ବ୍ରେକିଂ ନ୍ୟୁଜ୍ ମଧ୍ୟ କୁହାଯାଉଛି ଯେ ପ୍ରଥମେ ପୂର୍ବରୁ କହିଥିଲେ ଗଣଶିକ୍ଷା ମନ୍ତ୍ରୀ, ଆମର ରେଜଲ୍ଟ ବା ଓଡ଼ିଶାର ଛାତ୍ରଛାତ୍ରୀ ବିଜ୍ଞାନ କ୍ଷେତ୍ରରେ ଯେଉଁମାନେ ପରୀକ୍ଷା ଦେଇଥିଲେ ତାଙ୍କର ଫଳ ଥାର୍ଡ଼ ୱିକ୍ରେ ଫଳ ପ୍ରକାଶ ପାଇବ। ମାତ୍ର ଏବେ ଲାଟେଷ୍ଟ ନ୍ୟୁଜ୍ ଅନୁଯାୟୀ ଏହାର ଫଳ 12 ତାରିଖରେ ବାହାରିବ। ହଁ ଫ୍ରେଣ୍ଡସ୍, ଆପଣ ଠିକ୍ ଶୁଣିଲେ, 12 ତାରିଖରେ ଏବଂ 12ଟା ବେଳେ ମଧ୍ୟ କହିଛନ୍ତି, ଦିନ 12ଟାରେ ରେଜଲ୍ଟ ବାହାରିବ ଏବଂ ଆପଣମାନେ ଦେଖିପାରିବେ ତାଙ୍କ ୱେବସାଇଟ୍ ଲିଙ୍କରୁ। ମୁଁ ୱେବସାଇଟ୍ର ଲିଙ୍କ ଦେଇଦେଇଛି, ଆପଣ ସେଇଥିରୁ ଯାଇକି ଦେଖିପାରିବେ। ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ ଜଲ୍ଦି ଜଲ୍ଦି ଏବଂ ଆପଣଙ୍କ ଫଳ ପରୀକ୍ଷା ଫଳ ଭଲ ହେଉ।